ରାସ୍ତାରେ ଚାଲିଗଲା ବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କୁହନ୍ତି, ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଇଛ କି? ନୁହେଁ ନା, ସେମିତି ଜୀବନ ରୂପକ ରାସ୍ତାରେ ଚାଲିବା ବେଳେ ଲୋକେ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନଦେଇ ଆଗେଇ ଚାଲିବା ଆବଶ୍ୟକ। ଲୋକଙ୍କର ଏଇଟା ତ ଗୋଟେ ଅଭ୍ୟାସ, ଆମେ ଭଲ କଲେ ବି ଲୋକେ କହିବେ, ଆଉ ଖରାପ କଲେ ବି ଲୋକେ କହିବେ।